ନମସ୍କାର ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଦେଖାଇବି ମୋ ଭାଣିଜୀର ରିଙ୍ଗ ସେରିମନି। ଚାଲନ୍ତୁ ଦେଖିବା ରିଙ୍ଗ ସେରିମନି କେମିତି ହେଉଛି, କିଏ କିଏ ସବୁ ଆସିଛନ୍ତି, ମୁଁ ଆପଣଙ୍କୁ ସବୁ ଦେଖାଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଡେଇଁ ନକରି ଷ୍ଟାର୍ଟ କରିବା ଆଜି ଭାଣିଜୀର ରିଙ୍ଗ ସେରିମନି। ଆସିଛନ୍ତି ସବୁ ପୁଅର ବାଲା ସବୁ ଆସିଥିଲେ ପୁଣି କିଏ ଧୋଇ ଦେଉଛି, ଆମେ ପ୍ରୀତି ଧୋଇ ଦେଉଛି କି ଏଠି ବସିଛନ୍ତି ତିନି ଭାଣିଜୀ। ହାତ ରଖେ, ଏପଟେ ହାତ ରଖ, ହଁ ହାତ ମୁଣ୍ଡ ଟିକେ ଆଡ଼ିବ, ଆଡ଼ିବ ହଁ ମାରିଦେ, ହଁ ହଁ ମାମୁର କାନ୍ଦ୍ର, ଇଏ ମାଇର କାନ୍ଦ୍ର ହାତ ପକ, ହଁ ବାସ ଓକେ ରେଡ଼ି ରେଡ଼ି, ହଁ ଭାଇ ଇଆଡ଼େ ଦେଖ ବାସ ଠିକ ଅଛି। କ'ଣ ବାବା
ଫ୍ଲେକ୍ସି କରିବା ପାଇଁ ଫଟୋ ଉଠେଇ ଦେ ସାର୍ ହେଲା କି ମୁଁ କାଢ଼ିଛି ନା ବହୁତ ଫଟୋ କାଢ଼ିଛି ଫ୍ଲେକ୍ସି ଫଟୋଟା ଗୋଟେ ପଠେଇବା ସେଟିଂ କରିବା ବାସ୍ ଠିକ୍ ଅଛି ତାଙ୍କର ନାଇଁ ଲୁଗା ପିନ୍ଧେଇବାର ବୋଲି କୁନି ଗୋଟେ ପକେଇଦେବେ ଆମେ ଲିସା ଶାଢ଼ୀ ପିନ୍ଧିଥିଲା ତାଙ୍କର ନାଇଁ ପିନ୍ଧେଇବାର ପାଣି ମୁହଁ ସିଲା ହବ ନାଇଁ ନାଇଁ ତମର ଅଛି ସିଲେଇ ଛ ତାଙ୍କର ଆଉ ଗୋଟେ ଝିଅ ଝିଅର ନାଇଁ ତାଙ୍କର ନାଇଁ ସିଲେଇବାର ସିଆଡ଼େ ରକା ଗୋଟେ ଲାଇନ ଦେଖା ଦୁଇ ଜଣ ବିବାହ ହେଇଛନ୍ତି ଭଞ୍ଜନଗର ବେଲଗୁଣ୍ଠା ପାଖରେ ପାଖରେ ଏବେ କ୍ୱାର୍ଟର ଆମେ ରହୁଛୁ ହେଲା ଖାଲି କ୍ୱାର୍ଟର ବୁଲିବୁଲି ଆମର ମୁଣ୍ଡିଆ ତାକୁ ଟିକେ ଆଗକୁ କରି ମାରିବା ସେମିତି
ଦିନ ହେଇଗଲେ ପାଣିଟା ସାଙ୍ଗ ଦୂରରୁ ରୁହନ୍ତୁ ଆଜ୍ଞା ରୁହନ୍ତୁ ଟିକେ ଇଆଡ଼େ ଦେଖନ୍ତୁ ଝିଅ ରୁହେ ଟିକେ ମ୍ୟାଡ଼ାମ ଟିକେ ଇଆଡ଼େ ଦେଖ ମ୍ୟାଡ଼ାମ ବସ୍